ଧନ୍ୟ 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 ପ୍ରଭୁ ଧନ୍ୟ କବିରା। ସତରେ ଏ ଦୁନିଆର ସବୁଠୁ ଭାଗ୍ୟବାନ ପୁଅ ହଉଛି ମୁଁ। ଭାରି ଭାଗ୍ୟବାନ ବୋଲି ମନେ କରେ ଏଇଥିପାଇଁ ଯାହାର ତମମାନଙ୍କ ପରି ବାପା ମା ଅଛନ୍ତି। ପରିବାର କଣ ସଂସ୍କାର କଣ ଏଟା ତମଠୁ ଶିଖିଛ। ମୁଁ ଏତିକି ଡାକେ ମା ବାପାର କିଛି ଦରକାର ନାହିଁ। ଯେତେବେଳେ ବି ମଣିଷ ଜନ୍ମ ଦବୁ ଯେମିତି ଏଇ ବାପା ମାଙ୍କ କୋଳରୁ ଜନ୍ମ ଦବୁ। ଆମର କିଛି ଦରକାର ନାହିଁ। ଯାଉଛି ତମ ବ୍ୟସ୍ତ ହୁଅ। ତୋ ପୁଅ ବଞ୍ଚିଛି। ତୋ ରକ୍ତ କଥା ଦେଇ ଯାଉଛି। ତୋ ଝିଅ ମନ୍ଦିର ବଞ୍ଚିଥିବା ଅବସ୍ଥାରେ ମୁଁ ନିଶ୍ଚୟ ତାକୁ